ଆଜିର ଗଳ୍ପର ନାମ ମୀରା ଏବଂ ପ୍ରଭୁ ଗଣେଶ। ସବୁଜ ପାହାଡ଼ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୋଟିଏ ଛୋଟିଆ ଗାଁରେ ମୀରା ନାମରେ 8 ବର୍ଷର ଝିଅଟିଏ ବାସ କରୁଥିଲା। ସେ ଭାରି ଖୁସ୍ମିଜାଜ ଏବଂ ଜିଜ୍ଞାସୁ ଥିଲା। ସବୁ ବିଷୟରେ ଜାଣିବା ପାଇଁ ସଦା ସର୍ବଦା ତା ମନରେ ହଜାରେ ପ୍ରଶ୍ନ ଉଙ୍କି ମାରୁଥାଏ, ବିଶେଷ କରି ଦେବତାମାନଙ୍କ ବିଷୟରେ, ଯେଉଁମାନଙ୍କର କାହାଣୀ ସେ ତାର ଜେଜେମା ଠାରୁ ସବୁବେଳେ ଶୁଣୁଥିଲା। କିନ୍ତୁ ସମସ୍ତଙ୍କ ଭିତରୁ ପ୍ରଭୁ ଗଣେଶ ତାର ଭାରି ପ୍ରିୟ ଥିଲେ। ପ୍ରତିଦିନ ସକାଳେ ମୀରା ତାର ଗାଁ ମୁଣ୍ଡରେ ଥିବା ଛୋଟିଆ ଗଣେଶ ମନ୍ଦିରକୁ ଯାଏ। ସେ ତାର ବଗିଚାରୁ ନେଇଥିବା ଫୁଲକୁ ତାଙ୍କ ପାଦ ପାଖରେ ରଖିଦେଇ ଜଣେ ବନ୍ଧୁଙ୍କ ସହ ଗପିଲା ପରି ପ୍ରଭୁ ଗଣେଶଙ୍କ ମୂର୍ତ୍ତି ସମ୍ମୁଖରେ ତାର ମନର କଥା ସବୁ ଫୁସ୍ଫୁସ୍ କରି ଗପି ଚାଲେ। ଦିନେ ମୀରା ଭାରି ଦୁଃଖୀ ଥିଲା, କାରଣ ସେ ତାର ବାପାଙ୍କୁ ରଙ୍ଗ ଆଣିବାକୁ କହିଥାଏ, କିନ୍ତୁ କୌଣସି କାରଣବଶତଃ ତା ବାପା ରଙ୍ଗ ଆଣିବାକୁ ଭୁଲି ଯାଇଥାନ୍ତି ଏବଂ ହାଟପାଳି ସମୟ ମଧ୍ୟ ବିତି ଯାଇଥାଏ। ତେଣୁ ସେ ଦୁଃଖଭରା ହୃଦୟରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ସମ୍ମୁଖରେ ବସି ନିଶ୍ୱାସ ମାରି ତାର କୁନି ପାଟିରେ କହିଲା, ବାପା, ମୁଁ ଜାଣେ ତୁମେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କର। ତୁମେ କ'ଣ ମୋତେ ଥରେ ସାହାଯ୍ୟ କରିପାରିବନି? ମୋତେ ସତରେ ସେହି ରଙ୍ଗଗୁଡ଼ିକ ଦରକାର ବାପା। ସେହିଦିନ ରାତିରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମୀରା ତା ସ୍ୱପ୍ନରେ ଗୋଟିଏ କୋମଳ ସ୍ୱର ଶୁଣିବାକୁ ପାଇଲା, ମୀରା, ମୀରା। ସେ ବୁଲି ପଡ଼ି ଦେଖେ ତ ଗୋଟିଏ ଗୋଲୁମୋଲୁ ପୁଅଟି, ଯାହାର ମୁଣ୍ଡ ହାତୀ ପରି ଦେଖାଯାଉଥିଲା ଆଉ ଆଖି ଦୁଇଟି ଚନ୍ଦ୍ରମା ପରି ଉଜ୍ଜ୍ୱଳ। ଖାଲି ସେତିକି ନୁହେଁ, ମୁହଁରେ ଖିଲିଖିଲି ହସ ସହିତ ହାତରେ ମିଠେଇ ଆଉ ଫୁଲର ଟୋକେଇଟିଏ ଧରି ଯେପରି ଠିଆ ହୋଇଛି। ମୀରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହି ଉଠିଲା, ବାପା, ସତରେ ତୁମେ ଆସିଛ? ଗଣେଶ ହସିଲେ ଆଉ କହିଲେ, ତୁ ଉଦାସ ଥିଲୁ ନା, ଭାବିଲି ଯାଇ ଟିକେ ଦେଖି ଆସେ। କିନ୍ତୁ ମୋତେ କହିପାରିବୁ, ତତେ ଏ ରଙ୍ଗର ଏତେ ଆବଶ୍ୟକତା କାହିଁକି ଅଛି? ମୀରା ଟିକେ ଲାଜେଇକି କହିଲା, ମୁଁ ତୁମକୁ ରଙ୍ଗ କରିବାକୁ ଚାହୁଁଛି ବାପା, ଯାହାଦ୍ୱାରା ସମସ୍ତେ ଦେଖିପାରିବେ ଯେ ତୁମେ କେତେ ଦୟାଳୁ। ଗଣେଶଙ୍କ ଆଖି ଖୁସିରେ ଚମକି ଉଠିଲା। ଆହା, କେତେ ସୁନ୍ଦର ଉଦ୍ଦେଶ୍ୟ। ତାହେଲେ ଠିକ୍ ଅଛି, ଚାଲ ଗୋଟେ ଚୁକ୍ତି କରିବା। କାଲି ସକାଳୁ ଗାଁ ମୁଣ୍ଡରେ ଥିବା ବରଗଛ ପାଖକୁ ଯିବା। ତତେ ସେଠାରେ କିଛି ନା କିଛି ନିଶ୍ଚୟ ମିଳିବ। ତା ପରଦିନ ମୀରା ସକାଳୁ ସକାଳୁ ବରଗଛ ପାଖକୁ ଦୌଡ଼ିଗଲା। ବରଗଛ ମୂଳରେ ଗୋଟେ ଛୋଟ କାଠ ବାକ୍ସଟିଏ ଥାଏ। ତାକୁ ଖୋଲି ଦେଖେ ତ ତା ଭିତରେ ବିଭିନ୍ନ ପ୍ରକାରର ରଙ୍ଗ ତୁଳି ଏବଂ କାନଭାସରେ ପୂର୍ଣ୍ଣ ଥିଲା। ସେ ତା ଆଖିକୁ ଜମା ବି ବିଶ୍ୱାସ କରିପାରିଲା ନାହିଁ। ସେ ଖାଲି ଚାରିପାଖକୁ ଚାହୁଁଥାଏ। ତାର ବିଶ୍ୱାସ ଥିଲା ଯେ ପ୍ରଭୁ ଗଣେଶ ନିଶ୍ଚିନ୍ତ ରୂପେ ବରଗଛ ପଛରେ ଲୁଚିଥିବେ ଆଉ ତାକୁ ଦେଖାଦେବେ। ସେହି ଦିନଠାରୁ ମୀରା ସବୁ ସନ୍ଧ୍ୟାରେ ଚିତ୍ର ବନାଉଥିଲା। ତାର ପ୍ରଥମ ଚିତ୍ର ଥିଲା ଗେଣ୍ଡୁ ଫୁଲରେ ସଜା ମୁକୁଟ ସହିତ ପ୍ରଭୁ ଗଣେଶଙ୍କର ସେହି ହସ ହସ ମୁହଁ। ଯେତେବେଳେ ସେ ଏହାକୁ ମନ୍ଦିରରେ ରଖିଲା, ଗ୍ରାମବାସୀମାନେ ମଧ୍ୟ ଏତେ ସୁନ୍ଦର ଚିତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେମାନେ ନିଜ ନିଜ ଭିତରେ କଥା ହେଉଥିଲେ ଯେ ଏହି ଚିତ୍ରକୁ ଦେଖିଲେ ଏପରି ଲାଗୁଛି ଯେପରି ବାପା ଆମକୁ ଦେଖି ପ୍ରକୃତରେ ହସୁଛନ୍ତି। ବହୁ ବର୍ଷ ପରେ ମୀରା ଜଣେ ପ୍ରସିଦ୍ଧ କଳାକାର ହୋଇଗଲା, କିନ୍ତୁ ସେ ତାର ପ୍ରଥମ ଚିତ୍ରଟିକୁ କେବେ ବି ବିକ୍ରି କରିନଥିଲା। ଏହା ସବୁଦିନ ପାଇଁ ସେହି ଛୋଟ ଗଣେଶ ମନ୍ଦିରରେ ରହିଲା, ଯାହାକି ସବୁବେଳେ ଏହା ସ୍ମରଣ ଦେଉଥିଲା ଯେ ପ୍ରେମ ଆଉ ବିଶ୍ୱାସ କିପରି ଚମତ୍କାର ଆଣିପାରେ ଏବଂ କିପରି ପ୍ରଭୁ ଗଣେଶ ମଧ୍ୟ ସ୍ୱୟଂ ବେଳେବେଳେ ଭକ୍ତ ପାଇଁ ଅପ୍ରତ୍ୟାଶିତ ଭାବରେ ଉତ୍ତର ଦେଇଥାନ୍ତି। ଆଜି ବି ଯେତେବେଳେ ମୀରା ଦୁଃଖିତ ହୁଏ, ସେ ତାର ସ୍ୱପ୍ନରେ ସେହି ଗୋଲୁମୋଲୁ ହାତୀ ଶୁଣ୍ଡବାଲା ପିଲାଟିକୁ ହସୁଥିବା ଏବଂ ଏହି କଥା କହୁଥିବାର ଶୁଣେ, ମୁଁ ସବୁବେଳେ ତୋ ସହିତ ଅଛି ମୀରା, ତୁ କେବେ ବି ବ୍ୟସ୍ତ ହେବୁ ନାହିଁ। ଆଚ୍ଛା, ଆମେମାନେ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ? ଏହି କାହାଣୀ ଆମକୁ ମନେ ପକାଇ ଦିଏ ଯେ ବିଶ୍ୱାସର ଅର୍ଥ ନୁହେଁ କେବଳ ଆମେ ଯାହା ଚାହୁଁ ସେସବୁକୁ ଦାବି କରିବା, ବରଂ ପବିତ୍ର ହୃଦୟରେ ଆମର ପ୍ରେମ ଏବଂ ଭକ୍ତିକୁ ଅର୍ପଣ କରିବା। ଯେତେବେଳେ ଇଚ୍ଛା ସ୍ୱାର୍ଥପରତାରୁ ଉତ୍ପନ୍ନ ହୁଏ, ସେଗୁଡ଼ିକ ପ୍ରାୟତଃ ନିରାଶ ଆଡ଼କୁ ନେଇଯାଏ। କିନ୍ତୁ ଯେତେବେଳେ ସେଗୁଡ଼ିକ ଆନ୍ତରିକତା, ନମ୍ରତା, ଅନ୍ୟମାନଙ୍କ ସହ ଭଲ ବାଣ୍ଟିବାର ଇଚ୍ଛାରୁ ଆସିଥାଏ, ତାହେଲେ ଯାଇ ଦିବ୍ୟ କୃପା ସ୍ୱାଭାବିକ ଭାବରେ ପ୍ରାପ୍ତ ହୁଏ। ରଙ୍ଗ ପାଇଁ ମୀରାର ଆଗ୍ରହ କେବଳ ତାର ନିଜ ଇଚ୍ଛା ପୂରଣ କରିବା ପାଇଁ ନୁହେଁ,
ବରଂ ତାର କଳା ମାଧ୍ୟମରେ ଭକ୍ତି ପ୍ରକାଶ କରିବା ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ହିଁ ଥିଲା। ସେହି ନିସ୍ୱାର୍ଥପର ଉଦ୍ଦେଶ୍ୟ ହିଁ ଗଣେଶଙ୍କ ଆଶୀର୍ବାଦକୁ ଆକର୍ଷିତ କରିଥିଲା। ସେଥିପାଇଁ ତ କଥାରେ ଅଛି, ଦିବ୍ୟତ୍ୱ କେବଳ ଆମର ଶବ୍ଦ ପ୍ରତି ନୁହେଁ, ବରଂ ତାର ପଛରେ ଥିବା ପବିତ୍ରତା ପ୍ରତି ହିଁ ପ୍ରତିକ୍ରିୟା ପ୍ରକାଶ କରିଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଗାମୀ ଗଳ୍ପରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ ଓ ସର୍ବଦା ହସୁଥାନ୍ତୁ।